ଗଜପତି ଜିଲ୍ଲା ମୋହନା ବ୍ଲକରେ ପାଳିତ ହେଲା ଜନଜାତି ଗୌରବ ଦିବସ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଏଣ୍ଡ୍ରିମା ଗ୍ରାମରେ ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା ଆନୁକୂଲ୍ୟରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଜନଜାତି ଗୌରବ ଦିବସ। ସାରା ବିଶ୍ୱରେ ଚାଲିଛି ଜନଜାତି ଗୌରବ ଦିବସ, ମୁଖ୍ୟତଃ ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ଜନଜାତି ଗୌରବ ଦିବସ ପାଳିତ ହେଉଥିବା ବେଳେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଏଣ୍ଡ୍ରିମା ଗ୍ରାମରେ ମଧ୍ୟ ସମସ୍ତ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସାମୂହିକ ସହଯୋଗରେ ଆଜି ଜନଜାତି ଗୌରବ ଦିବସ ପାଳିତ ହୋଇଯାଇଛି। ଆସନ୍ତୁ ପଚାରି ବୁଝିବା ଏହି କାର୍ଯ୍ୟକ୍ରମ ବିଷୟରେ। ଆଜ୍ଞା କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ଯେଉଁ ଏଇଠି କରାହେଇଛି ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ? ତ ମୋର ନାମ ଗୌରଚନ୍ଦ୍ର ପାଇକ, ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା ପ୍ରାନ୍ତ ଶ୍ରଦ୍ଧା ଜାଗରଣ ଟୋଲିର ସଦସ୍ୟ ଅଛି। ତ ପ୍ରତିବର୍ଷ ନଭେମ୍ବର 15ରୁ ଆରମ୍ଭ କରି ଆମର ଆଉ 2-3 ଦିନ ଏଇ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଉତ୍ସବ ଜାଗା ଜାଗାରେ ହେଉଛି। ତ ଆଜିର କାର୍ଯ୍ୟକ୍ରମ ଏଇରକମ ଆୟୋଜନ କରାଯାଇଥିଲା ବନବାସୀ କଲ୍ୟାଣ ଆଶ୍ରମ ପକ୍ଷରୁ। ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ପାଳନ କରିବା ପାଇଁ, ତାଙ୍କ ସ୍ମୃତିଚାରଣ କରିବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଜନଜାତି ଗୌରବ ଦିବସ, ଏହି ଜନଜାତି ଗୌରବ ଦିବସରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କର ଏକାଠି ହୋଇ ଆଜି ଏହି କାର୍ଯ୍ୟକ୍ରମ କରିଛନ୍ତି। ଆମେ ପଚାରିବା ଆଉ ଜଣେ ଆଜ୍ଞାଙ୍କୁ ପଚାରିବା, ଆଜ୍ଞା କ'ଣ କହିବେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରୁଥିଲେ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ମୋ ନାଁ ରାଘବ ନାୟକ, ବନବାସୀ କଲ୍ୟାଣ ଆଶ୍ରମ ରାଜ୍ୟ ମାର୍ଗଦର୍ଶକ ହିସାବରେ ଅଛି, ସଭାପତି ଏହା ପୂର୍ବରୁ ଥିଲି। କିନ୍ତୁ ଆଜି ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଆଉ ଏ ଜନଜାତି ଗୌରବ ଦିବସ ପାଳନ କରାଯାଉଛି। ଏଇଠି ମଧ୍ୟ ଆଜି ଆମ ଗଜପତି ଜିଲ୍ଲା ଏବଂ ମୋହନା ବ୍ଲକର ଏଣ୍ଡ୍ରମା ଗାଁରେ ଆଜି ବିର୍ସା ଭଗବାନଙ୍କର ଜନ୍ମଦିବସ ପାଳନ କରାହେଉଛି। ତେଣୁ ଏଇ ଗାଁରେ ଯେଉଁ ସତ୍ସଙ୍ଗ ମାଧ୍ୟମରେ ଯେଉଁ ଏଇ କେନ୍ଦ୍ରର ସବୁ ଜମା ହୋଇଛନ୍ତି, ତାଙ୍କ ମାଧ୍ୟମରେ ଆଜି ଗୋଟେ ଆନନ୍ଦର ସହିତ ସତ୍ସଙ୍ଗ ସହିତ ଏ କାର୍ଯ୍ୟକ୍ରମକୁ ଆମେ ବଢ଼େଇ ବଡ଼ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛୁ। ସାରା ଭାରତରେ ଜନଜାତି ଗୌରବ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତି, ସମସ୍ତ ଆଦିବାସୀ ଭାଇ।